ସତ୍ୟ ବଚନ। ଏଇ ଦୁନିଆର ଗୋଟିଏ କାହାଣୀ। ଯେବେ ଯାଏ ଅନ୍ୟ ପାଇଁ କାମ କରୁଥିବ, ତେବେ ଯାଏ ସଭିଙ୍କ ମୁଖରେ ଗୋଟିଏ କଥା, ତୁମଠୁ ଦୁନିଆରେ କେହି ବି ଭଲ ନୁହେଁ, ତୁମେ ସବୁଠୁ ଭଲ, ତୁମେ ସବୁ କରିପାର, ତୁମେ ସୁପର ଓମେନ୍, ଆହୁରି ବହୁତ ପ୍ରଶଂସନୀୟ କଥା। ଏହା କେବଳ ତୁମଠୁ କାମ ନେବା ପାଇଁ। କିନ୍ତୁ ଆମର ମନଟି ବହୁତ ସରଳ ଅଟେ। ତେଣୁ ଲୋକଙ୍କ ଚାଲାକି କଥାକୁ ନିଜ ପ୍ରତି ଭଲ ଭାବନା ଭାବି ନିଃସ୍ୱାର୍ଥପର ଭାବେ ଆମେ ସବୁ କରିଚାଲୁ। କିନ୍ତୁ ସମୟ ଆସେ ଯେବେ ଆମର ଶରୀର ରୋଗଗ୍ରସ୍ତ ହୁଏ ଆଉ ଆମେ ଲୋକଙ୍କ କାମରେ ଆସିପାରୁନାହୁଁ, ସେତେବେଳେ ଲୋକ ସବୁ ଭୁଲିଯାଆନ୍ତି ଆଉ କଥା କଥାକେ ଆମର ସବୁ କଥା ଖରାପ ହୋଇଯାଏ। ନା କଥାର ମୂଲ୍ୟ ରହେ ନା ମଣିଷର। ନିମିଷକରେ ଆମ ଭଳି ଅତି ଜରୁରୀ ଥିବା ଲୋକ ଅର୍ଥହୀନ, ମୂଲ୍ୟହୀନ ଆଉ ବେକାର ହୋଇଯାଏ। ଯେମିତିକି ଘରେ ପଡ଼ିଥିବା ଗୋଟିଏ ଅଦରକାରୀ ସାମଗ୍ରୀ, ଯାହାକୁ ଯେତେବେଳେ ଚାହିଁଲେ ଘରୁ ବାହାର କରି ଦିଆଯାଏ ତ କେତେବେଳେ ଘରର ଗୋଟିଏ କଣରେ ରଖିଦିଆଯାଏ। ତେଣୁ ମୋ ମତରେ ଜୀବନରେ କେହି କାହାର ନୁହେଁ। ପ୍ରତ୍ୟେକ ମଣିଷ ନିଜ ସ୍ୱାର୍ଥ ସାଧିବାକୁ ଚାହେଁ, କେବଳ ନିଜ ସ୍ୱାର୍ଥ ସାଧିବାକୁ। ତେଣୁ ଜୀବନରେ କେବେ ବି କାହାକୁ ବିଶ୍ୱାସ ନ କରି କେବଳ ନିଜ ଉପରେ ବିଶ୍ୱାସ ରଖିବା ଉଚିତ।